ସାଙ୍ଗମାନେ, ତ ଆଜି ରୋଷେଇ କାମ ସବୁ ସାରି ଦେଇକି ବାହାରେ ଟିକେ ଯାଉଛି ଆମ ତଳି ବିଲ ଆଡ଼େ ଦେଖିବା ପାଇଁ। ଯେହେତୁ ମାନେ ବହୁତ ଦିନ ହେଲାଣି ତଳି ପଡ଼ିଲାଣି, ତ ଦେଖିବାକୁ ଯାଇନି, ତ ଯାଉଛି। ଏପଟେ ଜଙ୍ଗଲ ଦେଖ, ଜଙ୍ଗଲ ସାଇଡ଼୍ରେ। ତ ମୋ ଯାଆଙ୍କୁ ଅପେକ୍ଷା କରିଥିଲି, ମୋ ଯାଆ ମୋତେ ଛାଡ଼ି ଦେଇକି ପଳେଇଛନ୍ତି। ତ ଚାଲ ଦେଖିବା ସେ କୁଆଡ଼େ ଗଲେ। ଆମ ତଳି ଗୁରା ନା ଷଣ୍ଢ ପୁରା ସବୁ ଖାଇକି କୁଆଡ଼େ କରିଦେଇ ଦେଇଛନ୍ତି। ତ ସେଥିପାଇଁ ରୋଷେଇ ସାରିକି ମନ ହେଲା ଟିକେ ଯାଇକି ଦେଖିଦେବା ପାଇଁ। ତାର ବି ଗଡ଼ା ହେଇନି, ତ କିସ୍ତି ଉପରେ କିସ୍ତି ନା, ବହୁତ ସାରା କିସ୍ତି। ତ ତାର ଆଣିବାକୁ ଆଉ ମାନେ ପଇସା ତା ପାଖକୁ ଭୋଗେଇ ପାରୁନି, ତ ସେଥିପାଇଁ ଆଉ ତାର ଗରା ହେଇନି। ତ ଦେଖ, ଆଜି ଦେଖିକି ଆସିଲେ କ'ଣ କେମିତି ହେଇଛି, ପୁଣି କେଉଁଠୁ କ'ଣ କେମିତି କରିକି ତାର ଅଣାହେବ। ତ ଦେଖାଉଛି ଆମ ଜଙ୍ଗଲ କେଉଁ ଭଳିଆ, ଆମ ଘର ପଛପଟରେ ଏଇଟା ଦେଖନ୍ତୁ। ତ ଏଇଟା ଜଙ୍ଗଲ, ଛୋଟ ଶାଳୁଆ ଜଙ୍ଗଲ। ତ ଏଇଠୁ ଆମର ପତ୍ର କାଠ ଫାଠ ଶୁଖିଲା ଯାହା ନିଆ ହୁଏ, ତ ସେଥିରେ ହିଁ ରୋଷେଇବାସ କରୁ। ତ ଏଇଟା ହେଉଛି ସହଜ ବାଟ, ଆମ ବିଲକୁ ଯିବାକୁ ବି ପାଖ, ତ ସେଥିପାଇଁ ଯାଉଛି। ମୋ ଯାଆ ତ ପଳେଇଲେଣି ଛାଡ଼ିକି। ଆମ ସ୍କୁଲ ଦେଖନ୍ତୁ ସାଙ୍ଗମାନେ। ତ ଆମର ତ ପଞ୍ଚମ ଆଗେ ଅଛି, ତାଠାରୁ ଅଧିକ ନାହିଁ। ତ ପଞ୍ଚମଠୁ ଷଷ୍ଠ ପଢ଼ିବା ପାଇଁ ଅଲଗା ଗୋଟେ ଗାଁକୁ ଯିବାକୁ ପଡ଼ୁଛି। ଛୋଟ ଗାଁର ଛୋଟ ସ୍କୁଲ। ଦେଖନ୍ତୁ ସାଙ୍ଗମାନେ, ଦୁଇଟା ବଡ଼ ବଡ଼ ମାଛ ଧରୁଆ ଆସିଛନ୍ତି ଭାରି ଆଜି ସ୍କୁଲ ବନ୍ଦ କରିକି। ସେ ସ୍କୁଲ ଯାଉଥିଲେ, ଯେହେତୁ ଦୁଇ ଜଣ ଯାକ ଗୋଟେ ସାଇକେଲରେ ଯାଉଥିଲେ, ତ ହାୱା ନଥିଲା, ହେଲା ପଳାଇ ଆସିଛନ୍ତି। ଆସିକି ମୋ ପଛେ ପଛେ ବିଲ ଆଡ଼େ ନାଟ କରୁଛନ୍ତି। ଏଗୁଡ଼ା ଆମର ଟିକିନି ଟିକିନି ହେଇଛି ତଳି ସାଙ୍ଗମାନେ। ତ ରୁଆ ହେବ ଆହୁରି ମୋତେ ଲାଗୁଛି 10-12 ଦିନ ଖଣ୍ଡେ ଯିବ। ତ ରୁଆ ବି ହେଇନି କାହାର, ତ କାହାର କାଁ ଭାଁ ରୁଆ ହେଇଛି। ଏଇଠି କାହାର ମାନେ ଏଇଠୁ ଦୁଇଟା ବିଲ ଛାଡ଼ିକି ତା ଆରପଟ ବିଲଟା ରୁଆ ହେଇଛି, ତ ସେଟା ଅଲଗା ଦିଶୁଛି, ଦେଖିପାରୁଥିବେ। ତ ହେଇ ବିଲଟା ରୁଆ ହେଇଛି। ବଡ଼ ବୋଉ କୁଆଡ଼େ ଗଲେ କିରେ? ତ ବଡ଼ ବୋଉ ଆସିଥିଲେ, କୁଆଡ଼େ ଗଲା ତ ବଡ଼ ବୋଉ? ବୁଢ଼ା ବା କହୁଥିଲେ ଖାଇ ଯାଇଛନ୍ତି ବୋଲି, କାହିଁ କୋଉରା ଖାଇଛନ୍ତି? ଖାଇନି ତ। ବୁଢ଼ା ବା କହୁଥିଲେ ଖାଇ ଯାଇଛନ୍ତି ବୋଲି, କାହିଁ କୋଉରା ଖାଇଛନ୍ତି? ଏ ମାଲୋ, ପଡ଼ି ଯାଇଥାନ୍ତି। ଓହୋ, ଏଇଗୁରାରେ ଦେଇଛନ୍ତି ଦରି ପୁରା। ଏଇଟା ଏଇଟା ଟିକେ ଟିକେ ଖାଇ ଦେଇଛନ୍ତି। ଏଇଟା ଏଇଟା ପଶିଥିଲା, ଖାଇନି, କିନ୍ତୁ ଏଇଠି 2 3 ଜାଗାରେ ଖାଇ ଦେଇଛି। ଆଉ ଚାଲ ଚାଲ ଘରକୁ ଯିବା, ଚାଲ, ଘରେ କେହି ନାହାନ୍ତି, ଚାଲ ନା। ଚଗଲା ଦଳ କ'ଣ ହଉଛି ସେଠି? ହଁ, କ'ଣ ହଉଛି ସେଠି? ଜର ହବ, ଥଣ୍ଡା ଜର ହେଲା, ପଳେଇ ଆସ। ଏଠି କ'ଣ ମାଛ ଅଛି? ଧର। ଏମିତି ଯଦି ସ୍କୁଲ ନ ଯାଇକି ଚଗଲା ହଉଥିବ ତାହେଲେ ବଢିଆ ହୁଅନ୍ତା ନା? ଦେଖିଆ, କାହିଁ ନାହିଁ। ଆସ ଯିବା ଭାରି, ଆସ ଆସ, ଏଠି ଗାଧେଇବ କି ଯିବା ଭାରି। ବାପା ଆସିଛନ୍ତି। ଚପଲ ଚପଲ ଧ। ଥାକିଛି ତ ସେଇଠି କେଉଁଠି। ଆଉ ଆଜି ହବନି, ଚାଷ ହେଇପାରିବନି। ଆ ପଳେଇବା ଘରକୁ। ଆ ରୁଇ ଦିଅ ଶୀଘ୍ର ଶୀଘ୍ର, ସରିଲେ ଯିବ। ଟୁକୁଳାର ସରିବନି ନା। ହୁଁ, ଆହୁରି 10-15 ଦିନ ଖଣ୍ଡେ ଯିବ। ଏବେ ପଡ଼ିଛି, 8 ଦିନ ହେଇନି ଆଉ। ଏ ଯେଉଁ ବର୍ଷା ଝରି ହେଲାନି, ସେଇଥିରେ ପକା ହେଇଛି। ଉଠ। ଓହୋ, ବୋଉ, ଆମେ ବୋଉ। ସେ ପା ଆଜି ସ୍କୁଲକୁ ଯାଇଥିଲେ। ସେ ହାୱା ଖୋଲିଦେଲେ କି ସେ ମନକୁ ଖୋଲି ହେଇଗଲା, ଅଧା ବାଟରୁ ଲେଉଟିକି ପଳେଇ ଆଇଲେ। ଚାଲ ନା, କାଦୁଅ ଫୋପଡ଼ା ହେଉଛି। ପିଟି ବି ଧରିକି ଦେଖିବେ ନା। ଗାଧେଇବନି? ଦେଖନ୍ତୁ ସାଙ୍ଗମାନେ, ଦୁଇଟା ପିଲା ମାନେ ସେ କେଉଁ ଭଳିଆ ବୁଡ଼ୁଛନ୍ତି ଦେଖ। ଆସିଲୁ ହାପି, ଆସେ। ସ୍କୁଲ ପଛପଟଟା ସାଙ୍ଗମାନେ ଦେଖନ୍ତୁ, ନଟି ପରିକା ହେଇଛି। ନଟି କ'ଣ, ଏଇଟା ଛୋଟ ଜଙ୍ଗଲରେ। ତ ଆମ ବିଲକୁ ଯିବା ପାଇଁ ପାଖ ରାସ୍ତା ହେଉଛି ଏଇଟା ସ୍କୁଲ ସାଇଡ଼୍ରେ। ଏ ଗାଲୁଆ ଆସିଲେନି, ଦୁଇ ଜଣଙ୍କ ଗାଧଉଛନ୍ତି। ଘରକୁ ଯିବା ହାରି, ରୁଟି ଫୁଟି ବନେଇବା, ସେ ପୁଣି ଡ୍ୟୁଟି ବାହାରିକି ଯିବେ। ତ ସାଙ୍ଗମାନେ, ବିଲ ତ ଦେଖିଦେଇକି ଆସିଲି, ତ ମନ ମାନେ ପୁରା ବହୁତ ଶାନ୍ତି। କାହିଁକିନା ଘରେ କହୁଥିଲେ କି ଯେ ତଳି ଖାଇଯାଇଛନ୍ତି, ହେଲେ ଏତେ ବେଶୀ ଖାଇନାହାନ୍ତି। ତ ମୋତେ ସେଥିପାଇଁ ନା ବହୁତ ସାରା ଟେନସନ୍ ଲାଗୁଥିଲା କି ଖାଇଦେଲେ ପୁଣି ଆହୁରି ବେଶୀ ଦିନ ମାନେ ଟାଇମ୍ ଲାଗିବ ରୁଆ ହେବା ପାଇଁ। ତ ମନ ହେଲା ଦେଖିବା ପାଇଁ, ଯେହେତୁ ମାନେ କାମ ସବୁ ସାରି ଦେଇଥିଲି, ଫାଙ୍କା ହେଇଗଲା, ତ ଭାବିଲି ଜଲ୍ଦି ଟିକେ ଦେଖା ଦେଖି କରିଦେଇକି ଆସିଲି। ଆମ ସ୍କୁଲ ପୁଣି ମୁଁ ଫେରିକି ପଳେଇ ଆସିଲି। ତ ଚାଲ, ପୁଣି ଏବେ ରୋଷେଇ ଡ୍ୟୁଟି। ଆମ ଜୀବନରେ ଖାଲି କାମ ହିଁ କାମ। ତ ଏବେ ତ ଚାଷ ଲାଗିଲାଣି, ରୋଷେଇ ଶୀଘ୍ର ଚା ମାନେ ସାର, ପୁଣି ବିଲକୁ ଖାଇବାକୁ ନେଇକି ଚାଲ, ପୁଣି ଘରକୁ ଆସିକି ଗାଈ ବାନ୍ଧ, ଘର ଦ୍ୱାର ଝାଡ଼ୁ କର, ରୋଷେଇ କର। ମାନେ ଆଉ ଫୁର୍ସତ ନାହିଁ ବସିବା ପାଇଁ। ମାନେ ଶୋଇବା ବସିବା ସିଜିନ୍ ପଳେଇଲା, ଏବେ ଖାଲି ଚଲାବୁଲା ପରିଶ୍ରମ। ତ ସେଇ ସିଜିନ୍ ଆସିଗଲା, ତ ଆଉ ବସିବାର ମାନେ ଚାନ୍ସ ନାହିଁ। ତ ଆଉ କ'ଣ କହିବି ସାଙ୍ଗମାନେ?